ନମସ୍କାର ଫ୍ରେଣ୍ଡସ୍, ମୁଁ ରିକିରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ। ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବର। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ମାସ୍କ ବାଧ୍ୟତାମୂଳକ। ଆଜିଠାରୁ ରାଜ୍ୟରେ ସମସ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠୁ ଘରୁ ବାହାରିବା ବେଳେ ସମସ୍ତେ ମାସ୍କରେ ନିଜ ପାଟି ଓ ନାକକୁ ଘୋଡ଼ାଇ ରଖିବା ବାଧ୍ୟତାମୂଳକ କରାଯାଇଛି। ତେବେ କେବଳ ବଜାରରେ ମିଳୁଥିବା ମାସ୍କ ନୁହେଁ, ଜଣେ ଚାହିଁଲେ ସଫାସୁତା କପଡ଼ା କିମ୍ବା ଗଞ୍ଜି କପଡ଼ାକୁ ଲୁଣ ପାଣିରେ ଫୁଟାଇ ଖରାରେ ଶୁଖାଇ ମାସ୍କ ତିଆରି କରିପାରିବେ। ଗାମୁଛା ଓ ଶାଢ଼ୀକୁ ଦୁଇ ପରସ୍ତ କରି ମଧ୍ୟ ମୁହଁକୁ ଘୋଡ଼ାଇବା ତେବେ ହେବ। ତେବେ 2 ବର୍ଷରୁ କମ୍ ବୟସର ଶିଶୁ, ଶ୍ୱାସ ରୋଗୀ ଓ ଅଚେତ ବ୍ୟକ୍ତି ଓ ଛିଙ୍କଣାରେ ପଡ଼ିଥିବା ଅସହାୟକୁ ମାସ୍କ ଲଗାଇବା ମନା କରାଯାଇଛି। ଲୋକମାନେ ଘରୁ ବାହାରିବା ମାସ୍କ ଲଗାଇବେ ଏବଂ ଘରକୁ ଫେରିବା ପରେ ଗରମ ପାଣି ଓ ସାବୁନରେ ମାସ୍କକୁ ଭଲ ଭାବରେ ସଫା କରି ଖରାରେ ଶୁଖାଇ ପୁଣି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି କୋଭିଡ୍-19 ମୁକାବିଲା କମିଟି ମୁଖପାତ୍ର ସୁବ୍ରତ। ନମ୍ବର 2, ଔଷଧ ଯୋଗାଣ ଉପରେ ଭାରତ ନିଷ୍ପତ୍ତିକୁ ନେଇ ଟ୍ରମ୍ପ ଖୁସି, କହିଲେ thank you PM Modi. ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଭାଇରସ ଚିକିତ୍ସା ବ୍ୟବହୃତ ହେଉଥିବା ଔଷଧ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଣ ପାଇଁ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। ଏକ ଟ୍ୱିଟ୍ରେ ଟ୍ରମ୍ପ କହିଛନ୍ତି ଯେ କଠିନ ପରିସ୍ଥିତିରେ ବନ୍ଧୁମାନଙ୍କ ମଧ୍ୟରେ ଅଧିକ ସହଯୋଗ ଆବଶ୍ୟକତା ରହିଥାଏ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଣ ଉପରେ ନିଷ୍ପତ୍ତି ନେଇଥିଲା ଭାରତ ଏବଂ ଏହାର ଲୋକଙ୍କୁ ଧନ୍ୟବାଦ। ଏହାକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ଏହି ସୁଯୋଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ। କରୋନା ସଙ୍କଟ ସହ ସଂଗ୍ରାମ କରୁଥିବା ଆମେରିକା ଅତୀତରେ ଭାରତକୁ ସାହାଯ୍ୟ ଲୋଡ଼ିଥିଲେ। ଏହି ସହାୟତା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଧମକପୂର୍ଣ୍ଣ ବିବୃତ୍ତି ପ୍ରକାଶ ପାଇଥିଲା। କିନ୍ତୁ 24 ଘଣ୍ଟାରେ ମଧ୍ୟରେ ତାଙ୍କ ସ୍ୱର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଔଷଧକୁ ନେଇ ପରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏଥିରେ ସାହାଯ୍ୟ କରିଛନ୍ତି, ସେ ବହୁତ ଭଲ। ଆମେରିକାର ନ୍ୟୁଜ୍ ଚ୍ୟାନେଲ ଫକ୍ସ ନ୍ୟୁଜ୍ ସହିତ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ପ୍ରସଙ୍ଗରେ ଆଲୋଚନା ବେଳେ ଡୋନାଲ୍ଡ ଟ୍ରମ୍ପ ଭାରତର ସହ ହୋଇଥିବା ସମସ୍ତ ବିବାଦ ଉପରେ କହିଥିଲେ। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେ ବିଦେଶରୁ ଅନେକ ଔଷଧ ମଗାଇଛୁ। ଏହାକୁ ନେଇ ମୁଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଉଥିଲେ, କାରଣ ଭାରତକୁ ମଧ୍ୟ ଅନେକ ଔଷଧ ଆସୁଛି। ଏହି ଆଲୋଚନା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିଥିଲି ଯେ ଔଷଧ ଦେବେ କି? ସେ ବହୁତ ଭଲ ଥିଲେ। ଭାରତ ତା ଆବଶ୍ୟକତା ପାଇଁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଔଷଧ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା, କିନ୍ତୁ ସେମାନେ ଠିକ୍। ଆମେରିକାରେ ରାଷ୍ଟ୍ରପତି ପୂର୍ବରୁ ଏହି ବିବୃତ୍ତିରେ କହିଥିଲେ ଯେ ଯଦି ଭାରତର ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଯୋଗାଇବ ନାହିଁ, ତେବେ ଭାରତକୁ ଏହା ଉଚିତ ଜବାବ ଦିଆଯିବ। ଏହାପରେ ଭାରତରେ ଏହି ବୃଦ୍ଧିକୁ ନେଇ ଅନେକ ବିବାଦ ଦେଖାଇଥିଲେ। ବିରୋଧୀ ଦଳମାନେ ଆମେରିକାର ଚାପରେ କାମ ନ କରିବାକୁ ସରକାରଙ୍କୁ କହିଥିଲେ। ଏହି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଅନେକ ଲୋକଙ୍କ ଏହା ଉପରେ ଅନେକ କିଛି କହିଛନ୍ତି, କିନ୍ତୁ ସେ ଅତିବଧି ଧ୍ୟାନ ଦେଇ ନାହାନ୍ତି, କାରଣ ଏହା ଲୋକଙ୍କ ଜୀବନ ରକ୍ଷା କରିବାର ବିଷୟ। ନମ୍ବର 3, ଆଜି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ରାଜ୍ୟର କ୍ୟାବିନେଟ୍ ବୈଠକ ବସିବ। ପୂର୍ବାହ୍ନ 10ଟା 45 ମିନିଟ୍ରେ ହେବାକୁ ଥିବା ଏହି ବୈଠକ ଏକ ପାରମ୍ପରିକ ଠାରୁ ଟିକେ ଭିନ୍ନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନ ପରିବର୍ତ୍ତେ ନବୀନ ନିବାସରେ ରହିବେ। ଭିଡ଼ିଓ କନଫରେନ୍ସରେ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା ହେବ। ଯେଉଁ ମନ୍ତ୍ରୀ ଭୁବନେଶ୍ୱରରେ ଥିବ, ସେମାନେ ଲୋକସେବା ଭବନରେ ଉପସ୍ଥିତ ରହିବେ। ଜିଲ୍ଲାରେ ଥିବା ମନ୍ତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ଭାଗ ନେବେ। କରୋନା ସମ୍ପର୍କିତ ନିଷ୍ପତ୍ତି ଉପରେ ଆଜିର ବୈଠକରେ ମୋହର ଲାଗିବା ଆଶା ରହିଛି। କୋଭିଡ୍-19 ଭାଇରସ ଭୟଙ୍କର ସଂକ୍ରମଣ ଜନିତ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ଆସନ୍ତାକାଲିର କ୍ୟାବିନେଟ୍ ବୈଠକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ପାରନ୍ତି। କାରଣ ବର୍ତ୍ତମାନ ସୁଦ୍ଧା କରୋନା ମୁକାବିଲା ନେଇ ରାଜ୍ୟରେ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡ୍-19 ରୋଗୀଙ୍କ ଚିକିତ୍ସା ପାଇଁ 7ଟି ସ୍ୱତନ୍ତ୍ର କୋଭିଡ୍-19 ହସ୍ପିଟାଲ ପ୍ରସ୍ତୁତ ହୋଇଛି। ସେହିଭଳି ବିଭିନ୍ନ ଜିଲ୍ଲାରେ କୋଭିଡ୍-19 ହସ୍ପିଟାଲ ପ୍ରସ୍ତୁତ ପାଇଁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ନମ୍ବର 4, ପାଣିପାଗ ବିଭାଗର ସୂଚନା, ଆସନ୍ତା 12 ଯାଏ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ରାଜ୍ୟରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରକୋପ ଜାରି ରହିବ। ପ୍ରକୋପ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତା ସହ ରାଜ୍ୟରେ କାଳବୈଶାଖୀ ସମୟରେ ପବନର ବେଗ 40-50 କିଲୋମିଟର ଘଣ୍ଟା ପ୍ରତି ରହି ବହିବ। ଏଥିପାଇଁ ରାଜ୍ୟ ସରକାରଙ୍କ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆକଳନ ମୁତାବକ 9 ତାରିଖରେ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ହୋଇପାରେ। ସେହିପରି 10 ତାରିଖରେ ଉପକୂଳ ଓଡ଼ିଶା ସହ ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ବା ଘଡ଼ଘଡ଼ ହେବାର ସମ୍ଭାବନା ରହିଛି। 12, 11, 12 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବ ବୋଲି ଆକଳନ କରିଛି ବିଭାଗ ପାଣିପାଗ।